ବାଲିଆମ୍ବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଆର୍ଟିପିସିଆର ଟେଷ୍ଟ ଶିବିର ଅନୁଷ୍ଠିତ। କରୋନା ମହାମାରୀ ଦ୍ୱିତୀୟ ଲହରୀର ପ୍ରକୋପ ମାନଚିତ୍ର କମିବାରେ ଲାଗିଛି। ତାହା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ବାଲିଆମ୍ବା ସରପଞ୍ଚ ଶ୍ରୀଯୁକ୍ତ ଅଖିଳ କୁମାର ଲେଙ୍କା, ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ, ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ପଞ୍ଚାୟତବାସୀଙ୍କୁ ସଚେତନ ଓ ସୁରକ୍ଷିତ ରଖିବା ପାଇଁ ଆଜି ବାଲିଆମ୍ବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଆର୍ଟିପିସିଆର ଟେଷ୍ଟ ପରୀକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ମୋଟ 115 ଜଣଙ୍କର ସ୍ନାବ ନମୁନା ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗାଁ କଲ୍ୟାଣ ସମିତିର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସୁପରଭାଇଜର, ଏନ୍ଏମ୍ଏ ସମିତି ସଭ୍ୟ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍, ମେଡ଼ିକାଲ ଅଫିସର ବେଲ୍ଟେକିରି ଷ୍ଟାଫ୍ମାନେ ଯୋଗ ଦେଇ ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଖୁସି ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାସ୍ ହାର 97.94% ରହିଛି। ଢେଙ୍କାନାଳ ଜିଲ୍ଲାରେ ସମୁଦାୟ 268 ହାଇସ୍କୁଲରେ 16,140 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ 15,808 ଜଣ ପିଲା ପାସ୍ କରିଛନ୍ତି। ଜିଲ୍ଲାର ପାସ୍ ହାର 97.94% ରହିଛି। ସେହିପରି A1ରେ 68 ଜଣ, A2ରେ 766 ଜଣ, B1ରେ 2,061 ଜଣ, B2ରେ 3,292 ଜଣ, C ରେ 3,592 ଜଣ, D ରେ 3,133 ଜଣ, E ରେ 2,896 ଜଣ ଏବଂ F ଗ୍ରେଡ଼ରେ 2,069 ଜଣ ପାସ୍ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ବିଜୁ ଜନତା ଦଳର ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ନୂତନ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରେ ଅକ୍ସିଜେନ୍ ସଂରକ୍ଷଣ ବଣ୍ଟନ ବ୍ୟବସ୍ଥାର ଭିତ୍ତି ପ୍ରସ୍ତର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା ବିଲ୍ଡିଂରେ ଏକ ତରଳ ଅକ୍ସିଜେନ୍ ସଂରକ୍ଷଣ ପ୍ଲାଣ୍ଟ ନିର୍ମାଣ ହୋଇଛି। 6,000 ଲିଟର ବିଶିଷ୍ଟ ଏହି ତରଳ ଅକ୍ସିଜେନ୍ ପ୍ଲାଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସିଂ ଦ୍ୱାରା ଭିତ୍ତି ପ୍ରସ୍ତର ଶୁଭ ଦେଇଛନ୍ତି। ଏହି ଉପଲକ୍ଷେ ଦକ୍ଷିଣକାଳୀ ସ୍ଥିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆୟୋଜିତ ଉତ୍ସବରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଓ ଢେଙ୍କାନାଳର ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ଓଡ଼ାପଡ଼ା ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅକ୍ସିଜେନ୍ ସଂରକ୍ଷଣ ପ୍ଲାଣ୍ଟ ସ୍ଥାପନ ପରେ ଜିଲ୍ଲାର ସମସ୍ତ ଡାକ୍ତରଖାନାକୁ ଆବଶ୍ୟକ ପରିମାଣ ଅକ୍ସିଜେନ୍ ଯୋଗାଇ ଦିଆଯାଇପାରିବ ବୋଲି ସାଂସଦ ଶ୍ରୀ ମହେଶ ସାହୁ ପ୍ରକାଶ କରିଛନ୍ତି। ବିଧାୟକ ଶ୍ରୀ ସାମଲ କରୋନା ମହାମାରୀ ସମୟରେ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ତରଳ ଅକ୍ସିଜେନ୍ର ଅଭାବକୁ ଦୂର କରିବାକୁ ପ୍ଲାଣ୍ଟ ସ୍ଥାପନ କରିବା ଭଳି ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ପଦକ୍ଷେପକୁ ସ୍ୱାଗତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନିଜେ ହୋମଗାର୍ଡ କିନ୍ତୁ ପୋଲିସ ଚାକିରି କରାଇବାକୁ କହି ନେଇଛନ୍ତି ଟଙ୍କା। ଅଭିଯୋଗ ପରେ ବନ୍ଧା ହେଲେ କାମାକ୍ଷାନଗର ଥାନା ଅଧିକାରୀଙ୍କ ଡ୍ରାଇଭର। ସୂଚନା ଯୋଗେ ଯେ ଜଗବନ୍ଧୁ ପରିଡ଼ା ନାମକ ଜଣେ ହୋମଗାର୍ଡ କାମାକ୍ଷାନଗର ଥାନା ଅଧିକାରୀଙ୍କ ଡ୍ରାଇଭର ଭାବେ କାମ କରନ୍ତି। ତେବେ ଥାନା ବାବୁଙ୍କ ଡ୍ରାଇଭର ବୋଲି ନିଜର ପାରିବା ପଣିଆ ଦେଖାଇ ପୋଲିସରେ ଚାକିରି କରାଇ ଦେବେ ବୋଲି କାମାକ୍ଷାନଗର ଥାନା ରେକୁଳା ଅଞ୍ଚଳର ଅମିତ ପଟ୍ଟନାୟକ ନାମକ ଜଣେ ଯୁବକଙ୍କଠାରୁ ପର୍ଯ୍ୟାୟକ୍ରମେ 20,000 ଟଙ୍କା ଠକି ନେଇଥିଲେ। ଏ ସମ୍ପର୍କରେ ଠକାମିର ଶିକାର ହୋଇଥିବା ଯୁବକଙ୍କ ପକ୍ଷରୁ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ଫଳରେ ହୋମଗାର୍ଡଙ୍କର ଅସଲ ମୁଖା ଖୋଲିଯାଇଥିଲା। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଟାଉନ୍ ଥାନା ପୋଲିସ ଆଜି ଉକ୍ତ ହୋମଗାର୍ଡ ଜଗବନ୍ଧୁ ପରିଡ଼ାଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ କୋର୍ଟ ଚାଲାଣ କରିବାରୁ ଜାମିନ ନାମଜୋର ଯୋଗୁଁ
ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ବନମାଳୀ ପ୍ରସାଦ ରାସ୍ତା ଶୋଚନୀୟ। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ 9 ନମ୍ବର ୱାର୍ଡ ବନମାଳୀ ପ୍ରସାଦ ରାସ୍ତା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ କର୍ଣ୍ଣପାତ କରୁନି ପ୍ରଶାସନ। ୱାର୍ଡରେ ହଜାର ହଜାର ଲୋକ ବସବାସ କରୁଥିବା ବେଳେ ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଜମୁଥିବା ସହ ମାଟି କାଦୁଅରେ ପୂର୍ଣ୍ଣ ହୋଇଯାଉଛି, ଫଳରେ ଏହି ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଲୋକେ ଏହି ରାସ୍ତା ଦେଇ ସହରକୁ ଯିବା ଆସିବା କରିବା ସହ ଦୈନିକ ବଜାର ଓ ଚିକିତ୍ସାଳୟକୁ ଆଦି ଯାଇଥାନ୍ତି। ଏ ସଂକ୍ରାନ୍ତରେ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ତୁରନ୍ତ ଏହି ରାସ୍ତାକୁ ମରାମତି କରିବାକୁ ୱାର୍ଡବାସୀ ଦାବି କରୁଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପାସ୍ ହାର 97.94% ରହିଛି। ଢେଙ୍କାନାଳ ଜିଲ୍ଲାରେ ସମୁଦାୟ 268 ହାଇସ୍କୁଲରେ 16,140 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିମଧ୍ୟରେ 15,808 ଜଣ ପିଲା ପାସ୍ କରିଛନ୍ତି। ଜିଲ୍ଲାର ପାସ୍ ହାର 97.94% ରହିଛି। ସେହିପରି ଏ ୱାନ୍ରେ 68 ଜଣ, ଏ ଟୁରେ 766 ଜଣ, ବି ୱାନ୍ରେ 2,061 ଜଣ, ବି ଟୁରେ 3,292 ଜଣ, ସିରେ 3,592 ଜଣ, ଡିରେ 3,133 ଜଣ, ଇରେ 2,896 ଜଣ ଏବଂ ଏଫ୍ ଗ୍ରେଡ଼୍ରେ 2,069 ଜଣ ପାସ୍ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍।